ମୋ ନାଁ କୁମାର ବାସୁଦେବ ପଣ୍ଡା। ମୁଁ ସହକାରୀ ଶ୍ରମ ଅଧିकारी ଭାବେ କାର୍ଯ୍ୟରତ ବାଲେଶ୍ୱର ଜିଲ୍ଲା। ସାର୍ ଆଜି ଯେଉଁ ଅଟକେଇଥିଲେ ପିଲାମାନଙ୍କୁ ସେଥିରେ କେତେ ମାଇନର ଅଛନ୍ତି, ବର୍ତ୍ତମାନ ଆକ୍ସନ୍ ତାଙ୍କ ଉପରେ କ'ଣ ନିଆଯାଉଛି? ଯେଉଁ ଏଇ ଯେ ଗାଡ଼ିଟାକୁ ଅଟକାଇଛି ସେଥିରେ ମିନିମମ୍ 4ରୁ 5 ଜଣ ଭାବରେ ମାଇନର ଭାବରେ ଅଛନ୍ତି। ଆମେ ତାଙ୍କୁ ସିଜ୍ କରୁଛୁ, ଗାଡ଼ିଟାକୁ ସିଜ୍ ହେଇଛି। ଆଉ ସେ 4-5 ଜଣଙ୍କୁ ଆମେ CWCରେ ପ୍ରଡ୍ୟୁସ୍ କରିବୁ। ତାପରେ ଆଇନତ ଭାବରେ ତାଙ୍କ ଉପରେ ମକଦ୍ଦମା ଜାରି ରହିବ। କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ? ଅଭିଯୋଗ ହେଉଛି କି ସେମାନେ ପିଲାମାନଙ୍କୁ ତ ନେଇକି ଯାଉଥିଲେ, ଯେଉଁଟା କି ଚାଇଲ୍ଡ ଲେବର ଆମର ଆସୁଛି। ତ ପିଲାମାନଙ୍କୁ ତ ବିଲୋ 18 ମାନେ ତ ସେମାନେ କୌଣସି କାମରେ ଲାଗିବା କଥା ନୁହେଁ। ସେଥିପାଇଁ ଆମେ ସେ ପିଲାମାନଙ୍କୁ ନେଇକି ଆମେ CWCରେ ପ୍ରଡ୍ୟୁସ୍ କଲେ ତାପରେ ପରବର୍ତ୍ତୀ ଆମେ ତାଙ୍କ ଉପରେ ଯାହା ବି କିଛି ଆଇନତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ସାର୍ ଯେଉଁମାନେ ଅନ୍ୟମାନେ ଥିଲେ ଆଉ ଏଇ ବସ୍ ଡ୍ରାଇଭର ଆଉ ଯିଏ ନେଇକି ଯାଉଥିଲା ଯେଉଁ ସେମାନଙ୍କ ଉପରେ କ'ଣ ହେବ? ଯେଉଁ ତାଙ୍କ ମାଲିକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଏବେ ମକଦ୍ଦମା ଜାରି ହେବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଗାଡ଼ି ବି ସେଟା ବି ସିଜ୍ ହେବ। ସେଟା ତ ପୋଲିସ ଆମର ଅଛନ୍ତି, ପୋଲିସ ଭାଇମାନେ, ସେମାନେ ତା ଉପରେ ଷ୍ଟେପ୍ ନେବେ। ଆଉ ଯେଉଁ ଅନ୍ୟ ଥିଲେ ସେମାନେ ଯାଇପାରିବେ ନା, ସେମାନଙ୍କୁ ତାଙ୍କ ସିଏ ନେବେ ଷ୍ଟେପ୍ ଯାହା ନେବେ। ଆମେ କେବଳ ଚାଲୁ ନା, ଲାଇସେନ୍ସ ନାହିଁ ତାଙ୍କର। ତାପରେ ବି ଆକ୍ସନ୍ ରହିବ। ଲାଇସେନ୍ସ ନାହିଁ ମାନେ ତାଙ୍କ ଉପରେ ବି ଆକ୍ସନ୍ ରହିବ। ଗାଡ଼ି ତ ଆମେ ଆସିବା ବେଳକୁ ଏଇଠି ହିଁ ଥିଲା, ହିଁ ରସାଳପୁର ଛକ ଉପରେ। ଆଉ ଗାଡ଼ିଟା ଆମେ ଯାହା ବି ଭରବାଲି ଜାଣିବା ବେଳକୁ ବିଜୟବାଡ଼ା ଯାଉଛି, ଟେଣ୍ଟ କାମ କ'ଣ ଅଛି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ସମସ୍ତଙ୍କ ପାଖରୁ ଡାଟା ନେଲା ପରେ ଟୋଟାଲ୍ ସବୁ ଡିସ୍କଭର ହେଇପାରିବ। ହଁ, ନେଇ ହେବ। ଆମର ପୋଲିସ ଭାଇମାନେ ସବୁ ନେବେ। ଶତପଥୀ। ଆଉ କ'ଣ ଆଜି ଘଟଣା ହେଇଥିଲା? ଘଟଣା ହେଉଛି ଆଜି ସକାଳେ ଏ ବସ୍ ଆନ୍ଧ୍ରରୁ ଆସିଛି ବୋଲି ସୂଚନା ଦେଲେ, ଯାହା ମୁଁ ଖବର ପାଇଲି। ଆମ ପିଲାମାନେ, ସ୍ଥାନୀୟ ପିଲାମାନେ ଫୋନ୍ କରିଥିଲେ ଯେ ଭାଇ ଏଥିରେ କିଛି ନାବାଳକ ଛୁଆଙ୍କୁ ନେଇଯାଉଛନ୍ତି। ମୁଁ କହିଲି କାହିଁକି, କ'ଣ ଘଟଣା? ନା ସେଠି କ'ଣ ଟେଣ୍ଟ କାମ ଇଏ ହେବ। ତାପରେ ମୁଁ ଆସିକି ପହଞ୍ଚିଲି। ଘଟଣା ଉପରେ ପହଞ୍ଚିଲା ପରେ ଦେଖିଲା ବେଳକୁ କିଛି 3-4 ଜଣ ନାବାଳକ ଅଛନ୍ତି, ସାବାଳକ କିଛି ଅଛନ୍ତି। ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମେ ସେଠି କାମ କରିବୁ। ମୁଁ କହିଲି ତୁମର କ'ଣ ଲାଇସେନ୍ସ ଫାଇସେନ୍ସ କ'ଣ ଅଛି, ତାଙ୍କୁ ଦେଖା ଇଏ କର ସେ କର। ସେଇ ଅନୁସାରେ ମୁଁ ପୋଲିସକି ଖବର ଦେଲି। ପୋଲିସ ସୂଚନା ପାଇକି ଆସିକି ପହଞ୍ଚିଲେ। ତାପରେ ଜିଲ୍ଲା ପ୍ରଶାସନକୁ ଖବର ଦେଲି। ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଲେ। ତା'ର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ତା'ର ନିଷ୍କର୍ଷ ଆସିବ। ଏ ଘଟଣା ବାରମ୍ବାର ବହୁତ ଜାଗାରେ ହେଉଛି। ତେଣୁ ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚିତ କରାଉଛି, ଏ ଘଟଣା ଯେଉଁଠି ବି ହେଉଛି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆଗକୁ ଯେମିତି ଏ ଘଟଣା ନ ହୁଏ ତା ପ୍ରତି ସମସ୍ତେ ଆମେ ଯତ୍ନବାନ ହେବା, ଧ୍ୟାନ ଦେବା। ଭାରତ ମାତା କି ଜୟ।